ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ସାଗର କ'ଣ ସାଗର ବ୍ଲଗ୍। ଆମର ଯେଉଁ ୟୁଟ୍ୟୁବ୍ ଫର୍ମ ବନାଲି କେମିତି ଆପଣ ବନେଇବେ ଓ ପ୍ରୋସେସିଂ ବି ଆପଣଙ୍କୁ ବତେଇଦେବି। ଆଉ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଓ ସେୟାର କରିନାହାନ୍ତି, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ମୁଁ ଛାଡ଼ିବି। ଆଉ ଥମ୍ ବନାଲି କିପରି ବନାଯାଏ ଓ ତା'ର ଏଡ଼ିଟିଂ ଆଉ ଫଟୋ ପ୍ରୋସେସିଂ ଆଉ ଷ୍ଟାଇଲିଶ୍ ସବୁ ପ୍ରକାର ଆପଣଙ୍କୁ ମୁଁ ଜଣାଇଦେବି କେମିତି ତା'ର ମାନେ ୟୁଜ୍ କରାଯାଉଛି। ବହୁତ ସହଜ ଉପାୟ। ଦେଖନ୍ତୁ ଷ୍ଟାର୍ଟ ହେଲା କିପରି ଆମର ୟୁଟ୍ୟୁବ୍ ମାନେ ବନାଯାଉଛି। ଆମେ ୟୁଟ୍ୟୁବ୍ର ଥର୍ମୋନାଲ କେମିତି ବନେଇବା ଯେମିତି ଦେଖିବାକୁ ସୁନ୍ଦର ଲାଗିବ, ଏଚ୍.ଡି. ଲାଗିବ, ମାନେ ଯେଉଁମାନେ ଦେଖୁଥିବେ ୟୁଟ୍ୟୁବ୍ ଓପନ୍ କରୁଥିବେ ଦେଖିବାକୁ ଭଲ ଲାଗୁଥିବ, ମାନେ ବ୍ୟାନର୍ଟା ଆମର ପୁରା ଏଚ୍.ଡି. ଥିବ, ଯେମିତି ଦେଖିଲେ ଯେମିତି ଆମ ଭିଡ଼ିଓଟାକୁ ସେ ଶୋ କରିବେ। ପ୍ରଥମେ ଆମେ ନେଟ୍ ଓପନ୍ କରିବା। ମୋର ତ ଅଲରେଡ଼ି ଓପନ୍ ଅଛି। ପ୍ରଥମେ ପ୍ଲେ ଷ୍ଟୋରକୁ ପଳାଇବା। ପ୍ଲେ ଷ୍ଟୋରକୁ ଗଲେ ପ୍ଲେ ଷ୍ଟୋର ଆସିଗଲା। ପ୍ଲେ ଷ୍ଟୋରକୁ ଗଲେ ପ୍ଲେ ଷ୍ଟୋରରୁ ମାରିବା ଫ୍ଲେକ୍ସି ଲ୍ୟାବ୍। ମୋର ଅଲରେଡ଼ି ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ମୋର ଅଲରେଡ଼ି ଓପନ୍ ଅଛି। ପୁଣି ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ସେଇଟା ଦେଖିଦେବା ଆମର ପ୍ରୋଫାଇଲ୍ରେ କେଉଁଠି ସେଇଟା ରହିଲା। ଆମର ଏଇ ଆସିଗଲା ଫିକ୍ସ ଲ୍ୟାବ୍କୁ ଏଇଠି ମୁଁ ଏଇଟା ଅଛି। ମୁଁ ବନାଉଥିଲି କଟକ ହାତୀ ଚଲା ପଥା, ହାତୀ ଆମ ସାଥୀ। ଏଇଟାକୁ ଆମେ ପୁରା କାଟିଦେବା। କାଟିଦେଲେ ଏଇଠିକି ପଳାଇବେ। ଏଠିକି ଗଲା ପରେ ଏଇଟା ଆପଣ ଗୋଟେ ବ୍ୟାନର୍ ଚେଞ୍ଜ କରନ୍ତୁ। ଧର ଏଇଟା ଦେଲେ, ଏଇଟା ଓକେ କରିଦେବେ। ଆସିଗଲା ପରେ ଏମିତି ନେଟ୍ ଓପନ୍ ବି ରହିଲେ ବହୁତ ମାନେ ଆଡ଼ଭାଇଟ୍ ଆସିବ। ଆପଣ ବି ସେଥିରେ କିଛି ନାହିଁ। ଏଗୁলো ଆମର ତାକୁ ଆମେ କାଟିବୁ। ଆମେ ତାକୁ କେମିତି ଡିଲିଟ୍ କରିଦେବେ। ଦେଖନ୍ତୁ ଲେଖା ହେଇଛି ଟପ୍ ନେମ୍ ଟେଷ୍ଟ। ଏଠି କ୍ଲିକ୍ କରିକି ଏଠି ଡିଲିଟ୍ କରିବେ। ଏଠିକି ପଳାଇବେ। ଏଠିକି ଗଲେ ଏଠିକି ଡିଲିଟ୍ କରିବେ। ଡିଲିଟ୍ କଲା ପରେ ମେନ୍ ଜିନିଷ ହେଉଛି ଏଇ ଗୋଟିଏ ଯେଉଁ ତିନିଟା ବିନ୍ଦୁ ଦେଇଛି, ତିନିଟା ଡଟ୍, ଏଠିକି ଯିବେ। ଇମେଜ୍ ସାଇଜ୍ ମାରିବେ। ଇମେଜ୍ ସାଇଜ୍ କଷ୍ଟମ୍ ଏଠି କ୍ଲିକ୍ କରିବେ ତୀରରେ। କଲା ପରେ ଏଠି ସବୁ ୟୁଟ୍ୟୁବ୍ ଥର୍ମୋନାଲି ଆସିଗଲା। ଏଠି ଓକେ କରିବେ। ଆସିଗଲା ଆମର ଯେଉଁ ଥର୍ମୋନାଲିର ୟୁଟ୍ୟୁବ୍ର ଯେଉଁ ଦେବେ ତା'ର ସାଇଜ୍ ଆସିଗଲା। ସାଇଜ୍ ଆସିଲା ପରେ ଆମର ଯେମିତି ଧର ଆପଣଙ୍କର ଗୋଟେ କୌଣସି ଇମେଜ୍ ଦେବେ। ଇମେଜ୍ ଦେଲା ପରେ ଏଠିକି ପଳାଇ ଆସିବେ। ଏଠିକି ଆସିଲା ପରେ ଏଠି ଫର୍ମ ଗ୍ୟାଲେରୀ କ୍ଲିକ୍ କରିବେ। ଗ୍ୟାଲେରୀ ଗଲା ପରେ ସପୋଜ୍ ମୁଁ ଦେଉଛି ଗୋଟେ ବ୍ରିଜ୍ ଦେଉଛି, ଝୋଲା ବ୍ରିଜ୍। ଏଠି କ୍ଲିକ୍ କରିବେ। ଏଠି ସିଲେକ୍ଟ ଆସିଲା। ସିଲେକ୍ଟ କରିବେ। ଏଠି ସବୁ ସାଇଜ୍ ଦେଇଛି 1.1, 6.9, 4.3, 3.2, 1.9 ସାଇଜ୍ ଅନୁସାରେ ଦେଇଛି। ଆପଣ ଏଠି ଠିକ୍ କରିବେ। ଏଇଠି ଆସିଗଲା ପରେ ଧର ଆପଣ ଚାହିଁବେ ଗୋଟେ ମାନେ ତୁମର ଗୋଟେ ମାନେ ଇମେଜ୍ ଦେବ। ଧର ଆମର ଗୋଟେ ଇମେଜ୍ ଫଟୋ ଦେବା, ତା ଦେହରେ ଗ୍ୟାଲେରୀ ପଳାଇବେ। ଗ୍ୟାଲେରୀକୁ ଯାଇକି ଏଠି ଗୋଟେ ଦିଅନ୍ତୁ। ଗ୍ୟାଲେରୀ ଗଲା ପରେ ଏଠି ଗୋଟେ ଦେବେ। ଧର ଏଠି ଆମର ହାତୀ ଆମର ଚଲାପଥ ପଡ଼ିଲେ ଏଇଟା ସବୁ କରିବେ। ଏଇଠି ସାଇଜ୍ କରିବେ। ତଳକୁ ଭିଡ଼ି ଦେଲା ପରେ ତଳକୁ ଭିଡ଼ିଲେ ମାନେ ଫଟୋ ଫାଟିଯିବ। ଏଇଠି ଠିକ୍ କରିଦେଲେ। ଠିକ୍ କଲା ପରେ ଏଇଟାକୁ ଆମେ ଟାଣି ଆଣିବେ। ଏଠିକି ଆଣିବେ। ଆଣିଲା ପରେ ଧର ଆପଣ ଏଡ଼ିଟିଂ କରିବେ। କେମିତି ମୋ ନାଁ ଲେଖିବି, କ'ଣ ଲେଖିବି। ନାଁ ଲେଖିବାକୁ ହେଲେ ପ୍ରଥମେ ଆମର ପଳାଇବା। ଏଠିକି ଯେଉଁ ପ୍ଲସ୍ ଚିହ୍ନଟି ଦେଇଛି, ପ୍ଲସ୍ ଚିହ୍ନ କ୍ଲିକ୍ କରିକି ଟେଷ୍ଟ ପରେ କ୍ଲିକ୍ କରିଦେବେ। ପରେ ଆସିଯିବେ। ଏ ଯେଉଁ ଲେଖା ହେଇଛି, ଏଠି ଏଡ଼ିଟିଂ ଲେଖିବେ କଟକ, COTTACK କଟକ ଆସିଲା। ଏଠି କ୍ଲିକ୍ କଲେ ତାକୁ ଚାହିଁବେ ଆମେ କେମିତି ତାକୁ ବଡ଼ କରିବୁ। ବଡ଼ କରିବାକୁ ହେଲେ ଏଠି ସବୁ ଦେଇଛି, ତା'ର ମାନେ ଷ୍ଟାଇଲିସ୍ଟି ଦେଇଛି। ସବୁ ଦେଇଛି କେମିତି କ'ଣ ଇଏ କରିବେ। ଏଇଠି ସେପଟକୁ ପଳାଇଲା, ଏଇଠି ଏପଟକୁ ପଳାଇ ଆସିଲା। ଏମିତି ସବୁ ଦେଇଛି, ମାନେ ସାଇଡ଼୍ ବାଇ ଦେଇଛି। ଠିକ୍ କରିବେ। ସାଇଜ୍ ବଢ଼େଇବେ। ଏଇ ଦେଖନ୍ତୁ ସାଇଜ୍ ବଢ଼ିଲା। କଟକ ରହିଲା। ଏଠି ଠିକ୍ କଲା ପରେ ଏଠିକି ପୁଣି ପଳାଇବେ। ଏଠିକି ଗଲା ପରେ ଏଇଟା ହେଉଛି ତା'ର ଏଇଟା ହେବ ଏରିଆ ନେଇକି ସବୁ ମୁଭିଂ କରାଯାଏ। ଆପଣ କେତେ ଚାହୁଁଛନ୍ତି କେଉଁ ଏରିଆରେ କେଉଁଠି ରଖିବେ। ଠିକ୍ କରିବେ। ଠିକ୍ କରି ସାରିଲା ପରେ ଆପଣ ସବୁ କଲର୍ ଦେବି। କଲର୍ ଦେଲା ପରେ ଧର COTT ମୁଁ ଗୋଟେ ଧର ନାଲି ଦେଉଛି। ନାଲି ଦେଲା ପରେ SCKରେ ଧର ମୁଁ ଦେବି ଗ୍ରୀନ୍ ଦେବି କି ବ୍ଲାକ୍ ଦେବି କି ପୁଣି ଏଇଟା ଦେବି। ଧର ମୋତେ ଏଇଟା ଭଲ ଲାଗିଲା, ମୁଁ ଠିକ୍ କଲି। ଠିକ୍ କଲା ପରେ ଯଦି ଚାହୁଁଛନ୍ତି ଆପଣଙ୍କର ନିଜର ଫଟୋର ଗୋଟେ ରଙ୍ଗ ଦେବେ, ପ୍ରଥମେ ଗ୍ୟାଲେରୀକି ଓପନ୍ କରିଦେବେ। ଧର ମୁଁ ଦେଉଛି ସବୁବେଳେ ଗୋଟେ ରଙ୍ଗ ଦେଉଛି।
ଆମର ଏଇ ସେଇ ମହାନଦୀ ବ୍ରିଜ୍ର ଗୋଟେ ମୁଁ ଇଏ ଓକେ କରୁଛି। ଏ ଦେଖନ୍ତୁ ଆସିଗଲା, ଏମିତି ଆସିଗଲା, ଏମିତି ଆସିଲା। ଏଇଟା ଆପଣ ଏଇ ଦେଖନ୍ତୁ ଏଇ ସବୁ ଡିଜାଇନ୍। ଧର ମୁଁ ଏମିତି ଡିଜାଇନ୍ଟି ଦେଲି, ଏମିତି କଲି ଦେଲି, ଭଲ ଲାଗିଲା। ଭଲ ଲାଗିଲେ ଆପଣ ସେଠି କ୍ଲିକ୍ କରିଦେବେ, କ୍ଲିକ୍ କରିଦେବେ। ସେଇଠି ଦେଖନ୍ତୁ ରହିଲା। ଧର ଆପଣଙ୍କୁ ସବୁ ଯଦି କଲର୍ଟା ଭଲ ଲାଗୁନି, କିଛି ଲାଗୁନି, ଆପଣ ଏଠି ଡିଲିଟ୍ କରିଦେବେ। ଡିଲିଟ୍ କରିବା ପରେ ଆସି ପୁଣି ମୂଳକୁ ଆମର ଫେରିଗଲେ, ବ୍ୟାକ୍ କରିଗଲେ। ଏଇଟା କ୍ଲିକ୍ କରିଦେବା। କ୍ଲିକ୍ କରିଦେଇକି ଆମର ଯେଉଁ ଦେଇଛି, ଏଇଟା ତ ହେଉଛି ଆମର ମାନେ ରୁଟର୍। ଏଇ ଦେଖନ୍ତୁ ଯେମିତି ଆପଣ ବୁଲେଇ ପାରିବେ, ମୁଭିଂ କରିବେ। ଯେ ଆପଣ ଡିଜାଇନ୍ ହଁ ମାନେ ଏମିତି ଭଲ ଲାଗୁନି, ଏମିତି ପ୍ଲେନ୍ଟି ଭଲ ଲାଗୁଛି, ଏଇ ପ୍ଲେନ୍ ଭଲ ଲାଗିଲା, ଏଠି ଆମର କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏବି ହର ଫ୍ରଣ୍ଟ ମାନେ ଆପଣଙ୍କର ଯେଉଁ ରାଇଟିଂ ଷ୍ଟାଇଲ୍ଟା, ଅକ୍ଷର ଷ୍ଟାଇଲ୍ରେ ଆପଣ କେଉଁଟା ଭଲ ଲାଗିବ। ଧର ଦେଖ ଏୟାରଟେଲ୍ ଓକେ, ସେଇଟା ଆମର ଫର୍ମାଲିଟି ରହୁଛି। ଧର ମୁଁ ଏଇଟା ଦେବି, ଏଇଠି ଓକେ କରିଦେବେ। ହେଇ ଆସିଗଲା କଟକ ଆସିଗଲା। ଧର ମୁଁ ଚାହୁଁଛି ମାନେ ପୁଣି ମୁଁ ଯାହାଟା ରଖିଥିଲି ମୁଁ ସେଇଆ ହିଁ ଦେବି, ସେଇଆ ହିଁ ଦେବି। ସେଇଟାକୁ କ'ଣ କରିବେ ନା ପୁଣି ଆପଣ କ୍ଲିକ୍ କରିକି ଓକେ କରିଦେବେ। ଓକେ କରିଦେଲା ପରେ ଆସିଗଲା, ଦେଖନ୍ତୁ କଟକ ଆସିଗଲା। ଆସିଗଲା ବିରେ କାମ କ'ଣ? ବିରେ ଆମର ହେଉଛି ଷ୍ଟାଇଲିଶଟା ମେଣ୍ଟେନ୍ ହେବ। ଧର ଆପଣ CUTT ଧର ମୁଁ ଦେବି ବି ଦେଲି। ଧର ଏସିକେରେ ମୁଁ ୟୁ ଦେବି, କି ଟି ଦେବି, ହେଲେ ଆଇ ଦେବି। ଦେଖନ୍ତୁ ସବୁ ଡିଜାଇନ୍ ସବୁ ହେଉଛି। ଡିଜାଇନ୍ ଠିକ୍ କରିବେ। ଠିକ୍ କଲା ପରେ ଠିକ୍ ପଳେଇ ଆସିବେ। ଆମ ଏଇଟା ତ ଆମର ରହୁଛି ହେଇଠି ଦେଖନ୍ତୁ ପୁରା ମାନେ ମୁଭିଂର ଅକ୍ଷର ଷ୍ଟାଇଲ୍ଟା କେମିତି ହେଉଛି ଦେଖନ୍ତୁ। ଆପଣ ଯେମିତି ମୁଭିଂ କରିପାରିବେ। ଧର ମୋତେ ଏମିତି ଭଲ ଲାଗିଲା, ମୁଁ ଠିକ୍ କରିବି। ଧର ଆପଣଙ୍କୁ ପସନ୍ଦ ଲାଗୁନି, ଏମିତି ଭଲ ଲାଗୁନି, ମାନେ ଯେମିତି ଥିଲା ଏଇଠି ଦେଖନ୍ତୁ ପୁରା ମୂଳରେ ଯେମିତି ଥିଲା ଏଇଟାକୁ କ୍ରସ୍କୁ ମାରିଦେବେ। କ୍ରସ୍କୁ ମାରିଦେଇକି ଯିବେ ହେରି ବ୍ୟାକ୍ଗ୍ରାଉଣ୍ଡ। ସେମିତି ବ୍ୟାକ୍ଗ୍ରାଉଣ୍ଡରେ ଆପଣ ଚାହିଁଲେ କଲର୍ଟା ଦେଇପାରିବେ। ନାଲି ଦେଲି, ଗ୍ରୀନ୍ ଦେଲି, ନହେଲେ ବ୍ଲାକ୍ ଦେଲି, ନାଲି ଦେଲି, କି ଧଳା ଦେଲି, କି ଗ୍ରୀନ୍ ଦେଲି। ଧର ଆପଣ ସପୋଜ୍ କିଛି ଭଲ ଲାଗୁନି, ମୁଁ ମାନେ ପ୍ଲେନ୍ରେ ରଖି ମୁଁ ସିମ୍ପଲ୍ ରଖି ସିମ୍ପଲ୍ ଚଲେଇବି। ସିମ୍ପଲ୍ ଚଲେଇଲା ପରେ କ'ଣ କରିବେ ନା ଏ କ୍ରସ୍ଟିକି ମାରିଦେବେ। କ୍ରସ୍ଟିକି ମାରିଦେବା ପରେ ଆରାମସେ ରହିଲା। କିଛି ଧର ରହିଲା, ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଡିଜାଇନ୍ ବି ଭଲ ଲାଗିଲା। ଏଇଟା ହେଉଛି ଲାଇନ୍ ସ୍ପେସ୍। ଏଇଟା ହେଉଛି ଆମର ମାନେ ଇଏଟା। ଏ ଦେଖନ୍ତୁ ଲାଇନ୍ଟା ସ୍ପେସ୍ ମାନେ କେତେ ଦୂରରେ କ'ଣ ରହୁଛି ଏଇଟା ରଖିବେ। ଏଇଟା ଠିକ୍ କରିଦେବେ। ଠିକ୍ କରିଦେଲା ପରେ ଷ୍ଟ୍ରୋକ୍, ଏଇ ଦେଖନ୍ତୁ ଏଇଟା ସବୁ ଡିଜାଇନ୍। ଏଇ ଦେଖନ୍ତୁ ଷ୍ଟ୍ରୋକ୍ ଦେଲି, କେମିତି ମାନେ ତାକୁ ଅକ୍ଷର ମଡେଲିଂ ଚେଞ୍ଜ ହେଉଛି, ଗ୍ରୀନ୍ ବି ଚେଞ୍ଜ ହେଲା। ଏଇ ଦେଖନ୍ତୁ ସବୁ ପ୍ରକାର ମାନେ ଏଇ ମୋର ମିକ୍ସ ଦେଲି, ଏ ଭଲ ଲାଗିଲା, ମୁଁ ଠିକ୍ କଲି। ନହେଲେ ଆପଣ କ୍ରସ୍ ମାରିଦେଇ ପାରିବେ, ସେଥିରେ କିଛି ଇଏ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଡିଜାଇନ୍ ନେଇକି ଆପଣ ସବୁ ଏମିତି ତିଆରି ହେଉଛି। ଆପଣ ଦେଖନ୍ତୁ ଏଠିକି ପଳେଇବେ। ଏଠି ଅନ୍ୟଠୁ ଧର ଏଠି କିଛି ନାହିଁ, ଧର ଠିକ୍ ମାରିଦେଲେ। 3D ରୁଟର୍ ଦେଖନ୍ତୁ ଆପଣ କେମିତି ତାକୁ ରୋଟର୍ କରୁଛନ୍ତି। ଆପଣଙ୍କ ମଡେଲିଂ ଧର ମୁଁ ଏମିତି ରଖିବି, ନହେଲେ ଏମିତି ରଖିବି। ଏଇଟା ହେଉଛି ଆମର ଇଏଟା। ଦେଖନ୍ତୁ ଏଇଟା ହେଉଛି ମୁଭିଂ। ଏଇଟା ମୁଭିଂ ଧର ମୁଁ ଏମିତି ରଖିଲି, ଏମିତି ରଖିଲି, ମାନେ ଆମର ମାନେ ଭିଓରଙ୍କୁ ମାନେ ବହୁତ ଭଲ, ଯେଉଁଟା ଭଲ ଲାଗିବ ସେଇଟା ଆପଣ କରିବେ। କଲା ପରେ ଯେଉଁଟା ଆପଣଙ୍କୁ ସହଜ ଉପାୟ, ଧର ମୁଁ ଏମିତି ବଢ଼େଇ ଦେଲି, ଏଇଟା ବଢ଼େଇକି ଏମିତି କଲି। ଧର ଆପଣଙ୍କୁ ଭଲ ଲାଗିଲାନି, ଆପଣ ମୁଁ ଧର ରଖିବେ ମାନେ ପୁରା ନର୍ମାଲି, ଆପଣ ଧର ନର୍ମାଲି ରଖିବେ, ନର୍ମାଲି ଚାହୁଁଛନ୍ତି, ସେଇଟା କ'ଣ କରିବେ ନା ଏଠି ଇଏ କରିଦେବେ, ସେଠି ଠିକ୍ କରିଦେବେ। ନହେଲେ ଆପଣ ଯଦି ନ ରଖିଛନ୍ତି କାଟିଦିଅନ୍ତୁ। 3D କି ଏଠିକି ପଳେଇବେ, କ୍ଲିକ୍ କରିକି ଏ ଦେଖନ୍ତୁ ଏଇ ଆସିଲା 3Dର ଡିଜାଇନ୍। ଏବେ ମୁଁ ଏମିତି ରଖିଲେ ଡିଜାଇନ୍ କରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି କୌଣସି କଲର୍ ଦେବେ, କଲର୍ ଦେଲେ କିଛି ପ୍ରୋବ୍ଲେମ୍ ବି ନାହିଁ, ଆପଣ ଦେଇପାରିବେ। ଦେଖନ୍ତୁ କେମିତି ଡିଜାଇନ୍ ତିଆରି ହେଉଛି। ଏଇଟା ଦେଇଛି ଅଟୋର ଆପଣ ସେଇଟା ଡିଜାଇନ୍ କରିବେ। ଦେଖନ୍ତୁ ଡିଜାଇନ୍ ହେଲା, ମୁଁ ଧର ମୁଁ ସବୁ ଏତିକି ଡିଜାଇନ୍ଟା ରଖିବି। ଓକେ କରିଦେଲି। ଓକେ କରିଦେଲା ପରେ ଏଇଠି ହେଉଛି ଆଇର କାମ ହେଉଛି ଏଇଟା ଆମର ମାନେ ଷ୍ଟାଇଲିଷ୍ଟ ବଢ଼ାଏ କି ଆପଣ ସପୋଜ୍ ହେଇଗଲା ପରେ ଏଠି କ୍ଲିକ୍ କରିଦେବେ। ଆସିଗଲା କଟକ, ପୁରା ନର୍ମାଲ୍ ଆସିଗଲା। ଏଇଟାକୁ ଟିକେ ତଳକୁ ନେଇ ଆସିବେ, ବାସ୍ ହେଇଗଲା କଟକ। ହାତୀ ଚଲାପଥ, ହାତୀ ଆମ ସାଥୀ, ଖୁଣ୍ଟୁଣି, ବନ୍ୟାଞ୍ଚଳ, ଆଠଗଡ଼, ବନଖଣ୍ଡ। ଧର ଆପଣ ଏଇଟାକୁ ମୁଁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କଲା ପରେ ଏଇଠିକି ପଳେଇବେ ମେମୋରି ପଳେଇବେ, ସେଭ୍ ଆଜ୍ ଇମେଜ୍ ପରେ ଆସିଯାଉଛି ସେଭ୍ ଟୁ ଗ୍ୟାଲେରୀ। ସେଭ୍ ଟୁ ଗ୍ୟାଲେରୀ କରିଦେବେ। ଆପଣ ଯଦି
ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବି ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ତାପରେ ଆମେ ପ୍ରଥମେ ବ୍ୟାକ୍କୁ ପଳେଇବା। ବ୍ୟାକ୍କୁ ପଳେଇ ଯାଇକି ଆପଣ ପଳେଇବେ ପୁରା ଗ୍ୟାଲେରୀକି, ଫଟୋକୁ ପଳେଇବେ। ଏଇ ଫଟୋ ଆସିଗଲା ଏଇ ଦେଖନ୍ତୁ ମୋର ଏଇଟା ଆସିଗଲା ଦେଖନ୍ତୁ, କଟକ ହାତୀ ଚଲାପଥ ହେଇ ଆସିଗଲା। ଆପଣ ସେଟାକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ କଲେ YT ଷ୍ଟୁଡ଼ିଓରେ ସେଟାକୁ କ୍ଲିକ୍ କରିବେ। ୟୁଟ୍ୟୁବ୍ ବନାରେ ସେଇଠୁ ଆସୁଥିବ ଥର୍ମାଲିଟା, ସେଇଠି ଆପଣ ଭିଡ଼ିଓର ମେନ୍ ପୋଷ୍ଟରେ ବ୍ୟାନର ଏଟା ଲଗେଇ ପାରିବେ। ବହୁତ ସହଜ ଉପାୟ, ଆପଣ ବି